ସାଙ୍ଗମାନେ ମାଛ ପୋଡ଼ା ମସଲା ଦିଆ ହେଇଯାଇଛି ବି ହେଲା। ସାନ ଭାଇ ତିଆରି କରୁଛି। ଆଉ ଆମର ଏଠି ତ ମାଛ ଚୁଙ୍ଗୁଡ଼ି ବଡ଼ି ଗୋଟେ ଡାଲମାଟା। ନୂଆଖାଇରେ ତ ନୂଆଖାଇରେ କିଛି ମିଳିଲାନି। ଗୋଟେ ନୂଆ ଜିନିଷ ଗୋଟେ ତିଆରି କଲୁ ଦେଖିକିରି, ଦେଖିବା କ'ଣ ହେଉଛି। ଓଃ ଆରେ ଅଲଗା ମାନେ ହେଇଯାଇଛି ମାଛଟା। ଆରମ୍ଭଟା ଦେଖେଇ ପାରିଥାନ୍ତି କିନ୍ତୁ ହେଲାନି ଆଉ। ହଉ, କମେଣ୍ଟ ଦେବ, ଲାଇକ୍ ଦେବ ଯଦି ଭଲ ହେଇଥିବ। ଆଗ ଆମେ କରିବୁ ତାପରେ ଆଉ। ଓ ମାଛ ପୁରା ରେଡି, ପୁରା ସିଝିକି ରେଡ଼ି ହେଇଯାଇଛି ଟି। ଦେଖି ଆଡ଼ିକି ଟିକେ ଦେଲୁ, ଚାଖିଦେବା ଆଗ। ଓ ଠିକ୍ ଅଛି ସାଙ୍ଗମାନେ, ପୁରା ଠିକ୍ ଅଛି। ଦେଖିପାରୁଥିବେ ଗରମ ହେଇଛି। ଭଲ ହେଇଛି ପଦୁ, ଭଲ ହେଇଛି ଟି।